हेलो हाय नमस्कार। ଆଜି ପ୍ରଥମାଷ୍ଟମୀ। ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ଆଉ ଭାବୁଛନ୍ତି କି ମୁଁ କ'ଣ କରୁଛି? ଖାଲି ପଢ଼ୁଆ ଅଷ୍ଟମୀ ପଢ଼ୁଆମାନଙ୍କ ତ ଖାଲି ଡ୍ରେସ୍ ନୂଆ ଡ୍ରେସ୍ ଏକା ହୁଏନି, କାମ ବି କରିବା ପାଇଁ ପଡ଼େ, ଯେଉଁଟାକି ମୁଁ କରୁଛି। ଏଇଠି ସବୁ କାମ ସାରି ରେଡ଼ି ହେବା ପାଇଁ ଯାଇଥିଲି, ବଟ୍ ଜାଣିଲି ଯେ ମୋର ବ୍ଲାଉଜ୍ ଦୋକାନରୁ ଆସିନି ବୋଲି। ରେଡ଼ି ତ ହେଉଛି କିନ୍ତୁ ମୋ ବ୍ଲାଉଜ୍ ଏପର୍ଯ୍ୟନ୍ତ ଆସିନି ଶାଢ଼ୀ ପାଇଁ। ଦୁଃଖ ନ କହିଲେ ସରେ। ପଢ଼ୁଆଷ୍ଟମୀ ପିଲାଙ୍କ ପାଇଁ ପଢ଼ୁଆଷ୍ଟମୀ ଡ୍ରେସ୍ ଶାଢ଼ୀ ସବୁ ହେଇଛି, କିନ୍ତୁ ଶାଢ଼ୀର ବ୍ଲାଉଜ୍ ଏପର୍ଯ୍ୟନ୍ତ ଆସିନାହିଁ। ତାହେଲେ ତମେ ପଢ଼ୁଆ ହେବାନି? ହବା ନା, ଆମ ପାଖରେ ଅଛି, ସବୁ ଜିନିଷ ଅଛି, ଆଭେଲେବଲ୍ ଅଛି। ଆପଣମାନଙ୍କ ପାଇଁ କ'ଣ ହେଇଛି, ଶାଢ଼ୀ ନା ଡ୍ରେସ୍? କମେଣ୍ଟରେ ଜଣାଇବେ। ଏଇଠି ହଳଦୀ ପତ୍ର ପିଠା ଖାଇ ଆମେ କିଛି ସେଲ୍ଫି ଉଠେଇଲୁ ଆଉ ନିଜକୁ ନିଜେ ଟିକେ ଫ୍ଲେକ୍ସ କଲୁ। ତାପରେ ମାମୁଁ ଘରକୁ ଯାଇଥିଲି। ମାମୁଁ ଘରେ ବି ଆଜି ବହୁତ କିଛି ହେଇଥିଲା। ଆଉ ଏଇଟା ମାମୁଁ ଯିବା ରାସ୍ତା ଆମର। ସେଠି ଅଜା ଆଈ ମାମୁଁ ମାଇଁ ତାଙ୍କ ପୁଅ ସହିତ ଏନ୍ଜୟ କରିକି ପୁରା ଦିନ ବିତେଇ ଆସିଲୁ। କଥା କହୁଛି ଦେଖିଲ ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ଆଳୁ ଭର୍ତ୍ତା। ୟେସ୍। ଏଇଟା ହେଉଛି ଫୁଲକୋବି ଭଜା। ଏଇଟା ହେଉଛି ତୁମେ ସାଧା ଖାଉଛ ଯେ? ଆଜି କି ସାତ ଆଠ ସାଧା ଖାଇଲିଣି। ଆଜି ତୁମେ ସାଧା ଖାଉଛ ଯେ? ସାଧା ଖାଇବୁ ଖାଇବାର ସାଧା ଖାଉଛ ଆଉ ଆଇଁଷ ଖାଉନ? ଖାଇଲେ କୁଣ୍ଡଉଛି ଦେହ। ତୁମ ଦୁଃଖ ବୁଝିପାରୁଛି, ମୋ ଭଳିଆ ଅବସ୍ଥା। ମୁଁ ଭେଜିଟେରିଆନ୍ ନା। ଘରେ ସମସ୍ତେ ପଢ଼ୁଆ, ଖାଲି ମୋ ଭାଇକୁ ଛାଡ଼ିଦେଲେ। ଓକେ, ସି ୟୁ ନେକ୍ସଟ ଟାଇମ୍, ବାଏ।